ବିଜେପିର ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହେଲା ବିବାଦ। ତେବେ ବିବାଦ ଆରମ୍ଭ କଲେ ବିଜେଡି ଦଳର ଖୋଦ୍ ନେତାମାନେ। ତେବେ ବିଜେଡି ଦଳର ନେତାମାନେ କହିଛନ୍ତି ବର୍ଷକ ଭିତରେ ଆଳୁ କିଣିପାରିବନି ଜନତା। ଆଳୁ କିଲୋ 40 ଟଙ୍କା ଥିବାବେଳେ ସୁଭଦ୍ରା ଯୋଜନାରେ ମିଳୁଥିବା ବର୍ଷକୁ ପଇସା ଆଳୁ କିଣାରେ ପାଇଯିବ ବୋଲି ସେମାନେ କହିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହୋଇଛି ବିବାଦ। ଆଳୁ କେଜି ବର୍ତ୍ତମାନ ଅଛି 40 ଟଙ୍କା। ତେବେ ବର୍ଷକୁ ଦେଖିଲେ 365 ଗୁଣନ 40 14,600 ଟଙ୍କା। ବର୍ଷକୁ ଆପଣ 14,600 ଟଙ୍କାରେ ଆଳୁ କିଣିବେ। ତେବେ ସୁଭଦ୍ରା ଯୋଜନାରେ ବର୍ଷକୁ ଆସିବ 10,000 ଟଙ୍କା। ଆଉ 4,000 ଟଙ୍କା ଗରିବମାନେ ହାତରୁ ଖର୍ଚ୍ଚ କରିବ ବୋଲି ବିଜେଡି ଦଳର ନେତାମାନେ କହିଛନ୍ତି। ତେବେ ବିଜେପିର ଯୋଜନା ଫେଲ୍ ହୋଇଛି ବୋଲି ଚାରିଆଡୁ ସମାଲୋଚନା ହେଉଛି। ତେବେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାରରେ ଯେତେ ମହିଳା ଥିବେ ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ତେବେ ବିଜେଡି ନିଆଁରୁ ଘିଅ ବାହାର କରି ସବୁବେଳେ ବିଜେପି ଉପରେ ବାଦ ଏବଂ ବିବାଦ ଲଗାଉଛି। ତେବେ ବିଜେପି ଏବେ ଏଭଳି ମନ୍ତବ୍ୟ ଦେଇ ବିଜେଡିକୁ କହିଛି ଯେ ବିଜେଡି ସରକାରରେ ଥିଲାବେଳେ ମହିଳାମାନଙ୍କୁ ଟଙ୍କାଟିଏ ବି ଦେଇନଥିଲା ଏବଂ ବର୍ତ୍ତମାନ ଏପରି ସରକାର ଓଡ଼ିଶାରେ ଆସିଛି ଯିଏକି ମହିଳାମାନଙ୍କୁ 50,000 ଟଙ୍କା ଦେବାକୁ ଯାଉଛି, ଯାହାକୁ ସହ୍ୟ କରିପାରୁନାହାନ୍ତି ବିଜେଡି ଦଳର ନେତାମାନେ। ତେବେ ଏଥିପ୍ରତି ଆରୋପ ଏବଂ ପ୍ରତ୍ୟାରୋପ ଲଗାଉଛନ୍ତି। ତେବେ ବିଜେପିର ସୁଭଦ୍ରା ଯୋଜନାକୁ ନେଇ ବିବାଦ ଆରମ୍ଭ କରିଛି ବିଜେଡି। ବିଜେଡି ଆରମ୍ଭ କରିଛି ଯେ ସୁଭଦ୍ରା ଯୋଜନା ଷ୍ଟ୍ରାଟେଜି ଫେଲ୍ ହୋଇଛି। ତେବେ ବିଜେପିର ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଆଗେଇ ଚାଲିଛି। ତେବେ ମହିଳାମାନେ ଏଥିରେ ସାମାଜିକ ଗଣମାଧ୍ୟମରେ ବହୁତ ଖବର ପାଇବେ ଏବଂ ସୁଭଦ୍ରା ଯୋଜନାରେ ବହୁତ ଟଙ୍କା ମଧ୍ୟ ପାଇପାରିବେ। ସୁଭଦ୍ରା ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତେବେ ବର୍ଷକୁ 2ଟି କିସ୍ତିରେ 5,5 ହଜାରରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ମହିଳାମାନେ। ତେବେ ମହିଳାମାନଙ୍କ ସୁଭଦ୍ରା ଯୋଜନା ପାଇଁ ଆଗକୁ ଆହୁରି କ୍ରାଇଟେରିଆ ଭଲ ଆସିବ ବୋଲି କୁହାଯାଇଛି। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ମିଳୁଥିବା ବେଳେ ମହିଳାମାନେ ନିଶ୍ଚୟ କୌଣସି ଭଲ କାର୍ଯ୍ୟରେ ଏହି ପଇସାକୁ ଲଗାଇ ପାରିବେ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ତେବେ ବିଜେଡି ଏହାକୁ ନେଇ ଆରମ୍ଭ କରିଛି ବିବାଦ। ଏ ବିବାଦ କେତେ ବାଟ ଯାଉଛି ଯାହା କେବଳ ଦେଖିବାକୁ ବାକି ରହିଲା।